चलो ଏଇଠିକା ଏଇଠିକା ଆଗେ ହଁ ସେପଟେ ଦେଖିବ ଏପଟ ଏଇଠିକା ଆଗେ ହଁ ଗରୁଡ଼ ସ୍ତମ୍ଭ କ'ଣ କହିଲୁ ଗରୁଡ଼ ବସନ୍ତି ଗରୁଡ଼ କାହା ବାହାନ ନାରାୟଣଙ୍କ ବାହାନ ତମେ ଜାଣିଛ ଆଉ ବାସୁଆ ବଳ ବଳସର ବଳ ତ କାହା ବାହାନ ଶିବଙ୍କର ନନ୍ଦୀ ଭୁଙ୍ଗି କିଏ ହଉ ଚାଲ ତାକୁ ଅଛନ୍ତି ବା ତାକୁ ଏଠି ଅଛନ୍ତି ଏଇଠି ନମ୍ବର ଏଇଠି ନମ୍ବର ଏ ତଳେ ସେ ନମ୍ବର କୋଉଠୁ ଅଛି ଦେଖିବା ଚାଲ କୋଉଠି କୋଉଠି ଅଛି ଚାଲ ନା ଚାଲ ଡାକି ଡାକି ନେଇକି ଯାଉଛି କୋଉଠି ସାପ ଦେଖେଇବ ସାପ ଦେଖେଇବୁ ଚାଲ କୋଉଠି ହେଇରେ ଏତେ ବଡ ସାପ ନାମ କରିଛ କେମିତି ନମ କଲ ଯିବା ହଁ ଆଉ ଏଇଠି ରହିବା ଯିବ
ଯିବା କୁକୁଡ଼ା ଖାଇବା ହଁ କୁକୁଡ଼ା ଏ ଫୁଲ ଦ ଫୁଲ ନେ ଯିବା ହଁ ଚାଲ।